ମୁଁ ସୁଜିତ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂତନ ଭିଡ଼ିଓ ସହ, ଯାହାକି ତୁମମାନଙ୍କର ଆଉ ଗୋଟିଏ ଇମ୍ପୋର୍ଟାଣ୍ଟ ଲଙ୍ଗ୍ କ୍ୱେଶ୍ଚିନ୍ ହିଷ୍ଟ୍ରିର ଅସହଯୋଗ ଆନ୍ଦୋଳନର କାରଣ, ପ୍ରସାର ତଥା ଫଳାଫଳ ସମ୍ପର୍କରେ ଆଲୋଚନା କର। ତ ଅସହଯୋଗ ଆନ୍ଦୋଳନ କାହିଁକି କରାଯାଇଥିଲା? କାହିଁକି ନା ଇଂରେଜମାନେ ଅନେକ ଗୁଡ଼ିଏ ଅତ୍ୟାଚାର ଶୋଷଣ କରିଥିଲେ, ଯାହାଫଳରେ 1857 ବିଦ୍ରୋହ ପ୍ରଥମ ସ୍ୱାଧୀନତା ସଂଗ୍ରାମ ହୋଇଥିଲା। କିନ୍ତୁ ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଯେଉଁ ଆନ୍ଦୋଳନ ହୋଇଥିଲା ତାହା ଥିଲା ଅସହଯୋଗ ଆନ୍ଦୋଳନ, ଯାହାକି 1920 ମସିହାରେ ହୋଇଥିଲା। ତ ଇଂରେଜ ଶାସନ ଭାରତରେ 19ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଅର୍ଥାତ୍ ସେକେଣ୍ଡ ହାଫ୍ରେ ଭାରତର ଜାତୀୟ ସଂଗ୍ରାମ ଓ ନବଜାଗରଣର ଶୁଭଶଙ୍ଖ ବାଜି ଉଠିଲା। ନବଜାଗରଣ ହେଲା ତଥା ଭାରତର ଜାତୀୟ ସଂଗ୍ରାମ ହେଇଛି ଏହି 19ବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ। ତ 1885 ମସିହାରେ ଆଲାନ୍ ଅକ୍ଟାଭିଆନ୍ ହ୍ୟୁମ୍ ଉଦ୍ୟମରେ କ'ଣ ଗଠିତ ହୋଇଛି ନା ଜାତୀୟ କଂଗ୍ରେସ ଗଠିତ ହୋଇଛି। ତୁମମାନଙ୍କର ପ୍ରଶ୍ନ ଆସେ ଯେ ଏ ହ୍ୟୁମ୍ କ'ଣ ଗଠନ କରିଥିଲେ ଏବଂ କେବେ ଗଠନ କରିଥିଲେ? ତ ଜାତୀୟ କଂଗ୍ରେସ 1885 ମସିହାରେ ଏ ହ୍ୟୁମ୍ଙ୍କ ଦ୍ୱାରା ଗଠିତ ହୋଇଥିଲା। ଏହାର ପ୍ରଥମ ପର୍ଯ୍ୟାୟ ନରମପନ୍ଥୀ ଓ ଦ୍ୱିତୀୟ ପର୍ଯ୍ୟାୟ ଚରମପନ୍ଥୀ ଶେଷ ଭାଗ ମହାତ୍ମା ଗାନ୍ଧୀଙ୍କ ଯୁଗ ଭାବରେ ବିଦିତ ହୋଇଥିଲା। ଦକ୍ଷିଣ ଆଫ୍ରିକାରୁ ଗାନ୍ଧୀଜୀଙ୍କର ପ୍ରତ୍ୟାବର୍ତ୍ତନ ଓ କଂଗ୍ରେସରେ ଯୋଗଦାନ ସ୍ୱାଧୀନତା ସଂଗ୍ରାମ ପାଇଁ ବିରାଟ ଉନ୍ମାଦନା ସୃଷ୍ଟି କରିଥିଲା। ସତ୍ୟ ହେଲା, ଅହିଂସା ହେଲା, ନିଷ୍ଠା ଉପରେ ବିଶ୍ୱାସ ରଖୁଥିଲା। ଗାନ୍ଧୀଜୀ 3ଟି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। ସେଗୁଡ଼ିକ ହେଲା ଅସହଯୋଗ, ଆଇନ ଅମାନ୍ୟ ଓ ଭାରତ ଛାଡ଼। ଏହି 3ଟିରୁ ତୁମମାନଙ୍କର ପ୍ରଶ୍ନ ଆସୁଛି ନିଶ୍ଚିତ ଭାବରେ ଗୋଟିଏ ବର୍ଷ ପରେ ଗୋଟିଏ ବର୍ଷ ନିଶ୍ଚିତ ଭାବରେ ଗୋଟିଏ କ୍ୱେଶ୍ଚନ ତୁମମାନେ ଦେଖିବାକୁ ପାଇବ। ଯେହେତୁ ତୁମମାନଙ୍କର ୟୁନିଟ୍ 1 ଆସୁନାହିଁ, ତେଣୁମାନଙ୍କର ନିଶ୍ଚିତ ଭାବରେ ତୁମର ଗୋଟିଏ କ୍ୱେଶ୍ଚନ୍ ଆସିବାର ସମ୍ଭାବନା ରହିଛି। ଅସହଯୋଗ ଆନ୍ଦୋଳନର କାରଣ। ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ଭାରତରେ ଅସନ୍ତୋଷ ବଢ଼ି ଚାଲିଥିଲା, ଯାହା ସେମାନଙ୍କୁ ଏହି ଆନ୍ଦୋଳନ ପାଇଁ ଖୋରାକ ଯୋଗାଇଥିଲା। ଏହାର ଅନେକ ଗୁଡ଼ିଏ କାରଣ ରହିଛି, ଯାହାକୁ ନିମ୍ନରେ ବ୍ୟାଖ୍ୟା କରାଗଲା। ପ୍ରଥମେ ହେଲା ରାଉଲଟ ଆଇନ। ଏହି ରାଉଲଟ ଆଇନଟି କ'ଣ ନା ପ୍ରଥମ ବିଶ୍ୱଯୁଦ୍ଧ 1914 ଆରମ୍ଭ ହୋଇଥିଲା, 1918ରେ ଶେଷ ହୋଇଥିଲା। ସେହି ଯୁଦ୍ଧ ଆରମ୍ଭରେ ଇଂରେଜମାନେ ମିତ୍ର ଶକ୍ତିରେ ଥିଲେ। ଇଂରେଜ ସରକାର ମିଥ୍ୟା ପ୍ରତିଶ୍ରୁତି ଦେଇଥିଲା ଏବଂ ପ୍ରଥମ ବିଶ୍ୱଯୁଦ୍ଧରେ ଭାରତମାନଙ୍କୁ ସାମିଲ କରିଥିଲା। ସମାପ୍ତି ପରେ ଭାରତକୁ ସ୍ୱାଧୀନତା ଦେବା ପାଇଁ ସେ କହିଥିଲା। ମାତ୍ର ପ୍ରଥମ ବିଶ୍ୱଯୁଦ୍ଧର ପରିସମାପ୍ତିରେ ଭାରତୀୟମାନଙ୍କ ଦାବିକୁ ଉପେକ୍ଷା କରାଯାଇ ବରଂ ରାଉଲଟ ଆଇନ 1919 ମସିହାରେ ପ୍ରଣୟନ କରାଗଲା, ଯାହା ଭାରତୀୟଙ୍କୁ ଦମନ କରିବା ପାଇଁ ଉଦ୍ଦିଷ୍ଟ ଥିଲା। ଏହି ଆଇନରେ ଥିବା ବିନା ୱାରେଣ୍ଟ ବଳରେ ଜଣକୁ ବନ୍ଦୀ କରାଯାଉଥିଲା। ଗାନ୍ଧୀଜୀ ଆଇନ ବିରୋଧରେ ଦେଶମାନଙ୍କୁ ଆହ୍ୱାନ କଲେ ଏବଂ ଦେଶବ୍ୟାପୀ ହରତାଲ ଆରମ୍ଭ କରିଦେଲେ। ଆଉ ଏକ ପ୍ରମୁଖ କାରଣ ହେଲା ଯେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ହୋଇଥିଲା ନା 1919 ଏପ୍ରିଲ 13 ତାରିଖରେ। ତୁମମାନଙ୍କର ପ୍ରଶ୍ନ ଆସେ କେବେ ହୋଇଥିଲା ନା 1919 ଏପ୍ରିଲ 13 ତାରିଖରେ। ସର୍ଟ ଟାଇପ୍ର କ୍ୱେଶ୍ଚିନ୍ ପୂର୍ବରୁ ମଧ୍ୟ ଆସିଛି ଏବଂ ଅମୃତସର ଜାଲିଆନାୱାଲାବାଗଠାରେ ଏହି ବୈଶାଖୀ ପର୍ବ ଅବସରରେ ଏହା ଆୟୋଜିତ ହୋଇଥିଲା ଏବଂ ଅତର୍କିତ ଭାବରେ ବ୍ରିଟିଶ ଜେନେରାଲ ଡାଏ ସେମାନଙ୍କ ଉପରେ ଗୁଳି ଚାଳନା କରିଥିଲେ ନିର୍ମମ ଭାବରେ ଏବଂ 379 ଜଣ ଲୋକ ଗୁଲି ମାଡ଼ରେ ଟଳି ପଡ଼ିଥିଲେ। 379 ଜଣ ଲୋକ ଗୁଲିରେ ଟଳି ପଡ଼ିବା ସହିତ ଶତାଧିକ ଆହତ ହୋଇଥିଲେ। ସମଗ୍ର ପଞ୍ଜାବରେ ସାମରିକ ଆଇନ ବଳରେ ବଳବତ୍ତର କରାଗଲା। ଏହି ବିଭତ୍ସ ହତ୍ୟାକାଣ୍ଡ ଅସହଯୋଗ ଆନ୍ଦୋଳନର ଏକ ପ୍ରମୁଖ କାରଣ ଥିଲା। ତା ପରବର୍ତ୍ତୀ ସମୟରେ ଆଉ ଗୋଟିଏ ପ୍ରମୁଖ କାରଣ ହେଲା ଖିଲାଫତ ଆନ୍ଦୋଳନ ଯୋଗୁଁ ହିଁ ଅସହଯୋଗ ଆନ୍ଦୋଳନ ହୋଇଥିଲା ବୋଲି କୁହାଯାଏ। ତ ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ଇଂରେଜମାନଙ୍କ ବିରୁଦ୍ଧରେ ଯୁଦ୍ଧ କରିଥିବାରୁ ଯୁଦ୍ଧରେ ଇଂରେଜ ସରକାର ତୁର୍କୀ ପ୍ରତି କଠୋର ନୀତି ଅବଲମ୍ବନ କରିଥିଲେ ଏବଂ 1920ର ସାମରିକ ଚୁକ୍ତି ଅନୁସାରେ ଏସିଆ ମାଇନର ଓ ଥ୍ରେସ୍ ଅଞ୍ଚଳ ତୁର୍କୀଠାରୁ ଛିନ୍ନ କରାଗଲା। ଯେହେତୁ ତୁର୍କୀ ଅନ୍ୟ ପକ୍ଷରୁ ଲଢ଼ୁଥିଲା, ସେଥିପାଇଁ ତତ୍କାଳୀନ ତୁର୍କୀର ସୁଲତାନ ମୁସଲମାନଙ୍କ ଧର୍ମଗୁରୁ ଥିଲେ। ତ ଧର୍ମଗୁରୁ ବା ଖଲିଫା ସୁଲତାନ ମୁସଲମାନମାନଙ୍କର ଧର୍ମଗୁରୁ ତୁର୍କୀର ତାହାକୁ ଅବମାନନା କରେ। ତେଣୁ ଭାରତର ମୁସଲମାନ ଖଲିଫାକୁ ସମର୍ଥନ ଜଣାଇ ଖିଲାଫତ ଆନ୍ଦୋଳନ
ଆରମ୍ଭ କରିଥିଲେ ଏବଂ ଉଭୟକୁ ଯୋଗ କରିଦେଇଥିଲେ। ହିନ୍ଦୁ ମୁସଲମାନଙ୍କୁ ଏକତ୍ରିତ କରିବା ପାଇଁ ଅସହଯୋଗ ଆନ୍ଦୋଳନ ପାଇଁ ଗୋଟେ ଏକ କାରଣ ହେଲା। ତାପରେ ତା'ର ପ୍ରସାର ତ ଅସହଯୋଗ ଆନ୍ଦୋଳନ କେବେ ହେଇଥିଲା ନା 1920 ମସିହାରେ ହେଇଥିଲା ଏବଂ ତାହା 1922 ଚୋରି ଚୌରାରେ ବନ୍ଦ କରାଯାଇଥିଲା। ତ 1920 ମସିହାର ସେପ୍ଟେମ୍ବର ମାସରେ କଂଗ୍ରେସର ଏକ ଅଧିବେଶନ ହୋଇଥିଲା କେଉଁଠାରେ ନା କଲକାତାଠାରେ। ତୁମମାନଙ୍କର ପ୍ରଶ୍ନ ଆସେ କେଉଁଠାରେ ବୋଲିକିରି, କଲକାତା, ଏବଂ ଆଇନ ଅମାନ୍ୟ ହୋଇଥିଲା ନାଗପୁରରେ। ଗାନ୍ଧିଜୀ ଇଂରେଜ ସରକାରକୁ ଶୈତାନ ଆଖ୍ୟା ଦେଇଥିଲେ ଏବଂ ଅନ୍ୟାୟ ସହ ଅସହଯୋଗ କରିବା ପାଇଁ ଆହ୍ୱାନ ଦେଲେ। ସୁତରାଂ ଇଂରେଜ ସରକାରଙ୍କର ଅନ୍ୟାୟ ନୀତି ବିରୁଦ୍ଧରେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଏହା ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ପ୍ରଥମ ପର୍ଯ୍ୟାୟର କାର୍ଯ୍ୟକ୍ରମଗୁଡ଼ିକ ହେଲା 1919 ଭାରତ ସରକାର ଆଇନ ଅନୁଯାୟୀ ହେବାକୁ ଥିବା ନିର୍ବାଚନ ବର୍ଜନ, ସରକାରୀ ପଦବୀ ଉପାଧି ଫେରସ୍ତ କରିଗଲେ, ଆଇନଜୀବୀମାନେ ଅଦାଲତ ବର୍ଜନ କଲେ, ଛାତ୍ରମାନେ ବିଦ୍ୟାଳୟ ମହାବିଦ୍ୟାଳୟ ତ୍ୟାଗ କଲେ ବା ବର୍ଜନ କଲେ। ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ ଥିଲା ଗଠନମୂଳକ, ଯଥା ଗ୍ରାମାଞ୍ଚଳରେ ପଞ୍ଚାୟତ ଆଦାଲତ ହେଲା, କୁଟୀର ଶିଳ୍ପର ବିକାଶ ହେଲା, ଅସ୍ପୃଶ୍ୟତା ଦୂରୀକରଣ କରିବା ହେଲା। ଏହା ଛୋଟ ଛୋଟ ପଦକ୍ଷେପମାନ ନିଆଯାଇଥିଲା। ଅସହଯୋଗ ଆନ୍ଦୋଳନରେ ଶହ ଶହ ଭାରତୀୟ ଯୋଗ ଦେଇଥିଲେ ଓ ଆନ୍ଦୋଳନର ପ୍ରସାର କ୍ରମେ ବଢ଼ିବାକୁ ଲାଗିଲା ବହୁ ମାତ୍ରାରେ। ଏହି ସମୟରେ ବଙ୍ଗୀୟ ଜାତୀୟ ବିଦ୍ୟାଳୟ, ବିହାର ବିଦ୍ୟାପୀଠ, କାଶୀ ବିଦ୍ୟାପୀଠ, ସତ୍ୟବାଦୀ ବନବିଦ୍ୟାଳୟ 1921ରେ ଜାତୀୟକରଣ ହୋଇଥିଲା ଏବଂ 1909ରେ ଗଠିତ ହୋଇଥିଲା। କାହାଙ୍କ ଦ୍ୱାରା ନା ଗୋପବନ୍ଧୁ ଦାସଙ୍କ ଦ୍ୱାରା 9 ଜଣ ଛାତ୍ରଙ୍କୁ ନେଇ ପ୍ରତିଷ୍ଠିତ ହେଲା। ମୋତିଲାଲ ନେହେରୁ, ଚିତ୍ତରଞ୍ଜନ ଦାସ, ରାଜେନ୍ଦ୍ର ପ୍ରସାଦ ଇତ୍ୟାଦି ପ୍ରଖ୍ୟାତ ଆଇନଜୀବୀମାନେ କୋର୍ଟ କଚେରୀ ସମସ୍ତେ ବର୍ଜନ କରିଥିଲେ। ତାହା ସହ ତୁମମାନଙ୍କର ପ୍ରଶ୍ନ ଆସେ ଯେ ଗାନ୍ଧିଜୀ କେଉଁ ଉପାଧି ପରିତ୍ୟାଗ କରିଥିଲେ ନା ଗାନ୍ଧିଜୀ କାଇଜର ହିନ୍ଦ ଉପାଧି ପରିତ୍ୟାଗ କରିଥିଲେ ଏବଂ ରବୀନ୍ଦ୍ରନାଥ ଟାଗୋର ନାଇଟ୍ ଉପାଧି ପରିତ୍ୟାଗ କରିଥିଲେ। ବାଲ ଗଙ୍ଗାଧର ତିଲକ ସ୍ମୃତିରେ ତିଲକ ସ୍ୱରାଜ ପାଣ୍ଠି ଗଠିତ ହୋଇଥିଲା। 1921 ମସିହା ନଭେମ୍ବର 17 ତାରିଖ ବ୍ରିଟିଶ ଯୁବରାଜ ଭାରତରେ ପଦାର୍ପଣ କରିଥିଲେ। ତାଙ୍କୁ ଭାରତର ସର୍ବତ୍ର ଶାନ୍ତିପୂର୍ଣ୍ଣ ଭାବରେ ନରନାରୀମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଯେତେବେଳେ 1921 ମସିହାରେ ଅହମ୍ମଦାବାଦଠାରେ କଂଗ୍ରେସର ଅଧିବେଶନ ବସିଥିଲା ଏବଂ 40 ଜଣ କଂଗ୍ରେସ କର୍ମୀ ଅସହଯୋଗ ହେତୁ ବନ୍ଦୀ ହୋଇସାରିଥିଲେ। ଇଂରେଜ ସରକାର ଅସହଯୋଗ ଆନ୍ଦୋଳନର ତୀବ୍ରତା ଦେଖି ଭୟଭୀତ ହୋଇପଡ଼ିଥିଲେ ଏବଂ ଗୁଲି ଲାଠି ଚାଳନା ମାଧ୍ୟମରେ ଦୃଢ଼ ସ୍ତରରେ ଆନ୍ଦୋଳନକୁ ଦମନ କଲେ। 1921 ଡିସେମ୍ବର ସୁଦ୍ଧା ଗାନ୍ଧୀଙ୍କୁ ଛାଡ଼ି ଅନ୍ୟ ନେତାମାନଙ୍କୁ ବନ୍ଦୀ କରାଗଲା। ଯଦି 1922 ଫେବୃଆରୀ 1 ତାରିଖ ସୁଦ୍ଧା ବନ୍ଦୀମାନଙ୍କୁ ମୁକ୍ତ ନ କରାଯାଏ ଆଇନ ଅମାନ୍ୟ ଆନ୍ଦୋଳନ କରାଯିବାର ବୋଲି ଗାନ୍ଧିଜୀ ସଚେତନ ଦେଲେ ଏବଂ 1922 ଫେବୃଆରୀ 5 ତାରିଖ ଦିନ ଆନ୍ଦୋଳନକାରୀମାନେ ଉତ୍ତରପ୍ରଦେଶର ଗୋରଖପୁର ଜିଲ୍ଲାର ଚୌରୀ ଚୌରା ଇନ୍ସିଡେଣ୍ଟ ହେଇଛି। ପୋଲିସ ଷ୍ଟେସନରେ କ'ଣ କରିଛି, ନିଆଁ ଲଗାଇ ଦିଆଯାଇଛି ଏବଂ 22 ଜଣ କର୍ମୀ ସେଥିରେ ଜୀଅନ୍ତା ମରିଯାଇଛନ୍ତି ବା ଦଗ୍ଧ କରାଯାଇଛି ଜୀଅନ୍ତା। ତେଣୁ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ଫେବୃଆରୀ 22 ତାରିଖ ଦିନ ସ୍ଥଗିତ କରିଥିଲେ। ଏହାର ଫଳାଫଳ କ'ଣ ହେଇଛି ନା ଗାନ୍ଧିଜୀ ଆନ୍ଦୋଳନକୁ ସ୍ଥଗିତ କରିଦେଇଛନ୍ତି। ତ ଯଦି ଆମେ ଦେଖିବା ଏହି ଅସହଯୋଗ ଆନ୍ଦୋଳନ, ଯଦିଓ ଭାରତର ସ୍ୱାଧୀନତା ସଂଗ୍ରାମ ଚାଲିଥିଲା, ଅସହଯୋଗ ଆନ୍ଦୋଳନ ବୋଲି ଆନ୍ଦୋଳନ କରିବା ପାଇଁ ପ୍ରକୃଷ୍ଟ ସମୟ ଉପସ୍ଥିତ ନଥିଲା। ଅହିଂସା ଅସ୍ତ୍ର ବିନା ଇଂରେଜ ସରକାରଙ୍କ ମୁକାବିଲା କରିବା ଅସମ୍ଭବ ବୋଲି ନେତାମାନେ ଉପଲବ୍ଧି କରିଥିଲେ। ତେଣୁ ଗାନ୍ଧିଜୀ ପ୍ରତି ସମର୍ଥନ ନେତୃତ୍ୱ ବୃଦ୍ଧି ପାଇଲା ଏବଂ ଅସହଯୋଗ ଆନ୍ଦୋଳନ ବିଫଳ ହେଲା ସତ, ମାତ୍ର ଏହା ଭାରତୀୟ ମନରେ ଗୋଟେ ନବଜାଗରଣ ସୃଷ୍ଟି କଲା, ନୂଆ ଚେତନା ସୃଷ୍ଟି କଲା ଏବଂ ଭାରତୀୟମାନେ ଦୃଢ଼ତାର ସହ ପରବର୍ତ୍ତୀ ସମୟରେ ଇଂରେଜ ସରକାରକୁ ବିରୋଧ କରିବା ପାଇଁ ଆତ୍ମବିଶ୍ୱାସୀ ହୋଇପାରିଥିଲେ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ହିନ୍ଦ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।